ଟଲି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି କଟକ ସଦର। ଦିନରାତି ଲୁଟ୍ ହେଉଛି ନଦୀପଠାରୁ ବାଲି। ଯାଞ୍ଚ ବେଳେ ଖଣି ଅଧିକାରୀଙ୍କ ଉପରେ ଚଢ଼ାଇ ଦେଲେ ହାଇବା। ଅଳ୍ପକେ ବର୍ତ୍ତିଲେ ସରକାରୀ ବାବୁ। କଟକରେ ଆତଙ୍କ ଚଲାଇଛନ୍ତି ବାଲି ମାଫିଆ। ମାଫିଆଙ୍କ ଦୁରାତ୍ମ ପଛରେ ରହିଛି ସଦରର ପାୱାରଫୁଲ ଲୋକଙ୍କ ହାତ। 17 ଫେବୃଆରୀ 2024 ସ୍ଥାନ କଟକ ସଦର ଥାନା ଅଞ୍ଚଳ। ବେଆଇନ ବାଲି ଚାଲାଣ ଖବର ପାଇଥିଲା ଜିଲ୍ଲା ଖଣି ବିଭାଗ। ରାତିରେ ଚେକିଂ ପାଇଁ ପହଞ୍ଚିଥିଲେ ଖଣି ବିଭାଗର ଅଧିକାରୀ ସମ୍ବିତ ସାହୁ। ଯାଞ୍ଚ ଚାଲିଥିବା ବେଳେ ସନ୍ଦେହ ହେବାରୁ ମାଫିଆଙ୍କ ବାଲି ବୋଝେଇ ହାଇବାକୁ ଅଟକାଇବାକୁ ଚେଷ୍ଟା କରିଥିଲେ ସରକାରୀ ବାବୁ। ହେଲେ ସେପଟେ କିନ୍ତୁ ହାଇବା ଚାଳକଙ୍କ ପ୍ଲାନ୍ ଥିଲା କିଛି ଅଲଗା। ସରକାରୀ ବାବୁଙ୍କୁ ଖାତିର ନକରି ଜୀବନରୁ ମାରିଦେବାକୁ କରିଥିଲେ ପ୍ରୟାସ। ତାଙ୍କ ସରକାରୀ ଗାଡ଼ିକୁ ଧକ୍କା ଦେଇଥିଲା ହାଇବା। ମାଇନିଂ ଅଫିସର ଯେଉଁ ଆମର ବାଲି ଗାଡ଼ି ଚେକ୍ କରିବା ପାଇଁ ଯାଇଥିଲେ, ସେ ଯେଉଁ ବାଲି ଗାଡ଼ି ଯେଉଁ ବିନା କେହି ଫର୍ମରେ ନେଉଥିଲା ତାକୁ ସେ ଅଟକ କରିଥିଲେ। ଅଟକ କରିବା ସମୟରେ ସେ ଯେଉଁ ଗାଡ଼ି ଡ୍ରାଇଭର ମାଇନିଂ ଯେଉଁ ଗାଡ଼ି ଦେହରେ ଟିକେ ତାଙ୍କର ଗାଡ଼ିରେ ବଜେଇଥିଲା, ସେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଛୁ। 279 ଆଉ 51 ମାଇନର ମିନେରାଲ ରୁଲ୍ରେ ଗୋଟେ କେସ୍ ହେଇଛି, ଗାଡ଼ି ଜବତ ହେଇଛି ଏବଂ ଏ ସଂକ୍ରାନ୍ତରେ ତଦନ୍ତ ଜାରି ରହିଛି। ଏନଫୋର୍ସମେଣ୍ଟ କରୁଥିଲେ, ଏନଫୋର୍ସମେଣ୍ଟ କଲା ପରେ ଯେ ଆମର କଟକ ସଦର ଥାନା ପାଖରେ ତିନିଟା ଗାଡି ବାଲି ଗାଡି ଧରା ହେଇଛି ଉଇଦାଉଟ ଡକ୍ୟୁମେଣ୍ଟ ବାଲା। ଆଉ ସେ ଗାଡି ଡ୍ୟୁରିଂ ଚେକିଂ ସେ ଆମର ମାଇନିଂ ଅଫିସର ଗାଡି ପଛପଟେ ଜଷ୍ଟ ମାନେ ପଛପଟାକୁ ଲଗେଇ ଦେଇଥିଲା ଡକା ହେଇକି ଜଷ୍ଟ ଖାଲି ପ୍ୟାଣ୍ଟ ହେଇଯାଇଛି ଗାଡି। ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଜିଲ୍ଲା ଖଣି ଅଧିକାରୀ ସମ୍ବିତ ସାହୁ। ଏନେଇ ସମ୍ପୃକ୍ତ ଅଧିକାରୀ ସଦର ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଧକ୍କା ଦେବା ପରେ ଡ୍ରାଇଭର ଖସି ପଳାଇଥିବା ବେଳେ ଗାଡ଼ିକୁ ଜବତ କରାଯାଇଛି। ଯାଞ୍ଚରେ ଆହୁରି 3ଟି ହାଇବା ଜବତ ହୋଇଛି। ଅସିନ୍ଦାରଙ୍କୁ କୁହାଯାଇଥିଲା, ସେ ତ ବନ୍ଦ କରିଥିଲେ ମଝିରେ, ଆଉ ଲୋକ ନ ମାନି ବେଆଇନ କାରବାର କରୁଛନ୍ତି, ତହସିଲଦାର ଆକ୍ସନ ନେବେ। ଆମେ ତ ସେମିତି ଲୋକାଲ ଲୋକ କି ସରପଞ୍ଚ ଦୃଷ୍ଟିରୁ କହିଲେ ବି ତ ଆମ କଥା ରଖୁନାହାନ୍ତି। ଡ୍ରାଇଭର ବର୍ତ୍ତମାନ ଖୋଜା ଚାଲିଛି, ଡ୍ରାଇଭର ପଳେଇ ଯାଇଥିଲେ, ଡ୍ରାଇଭରଙ୍କୁ ଖୋଜା ଚାଲିଛି, ଖୁବ୍ ଶୀଘ୍ର ସେ ଗିରଫ ହେବେ। ତେବେ ବେଆଇନ ବାଲି ଉପରେ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଜାରି କରିବା ପରେ ଖଣି ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି। ତେବେ କାହା ସାହସରେ କଟକ ସଦରରେ ଚାଲିଛି ବାଲି ମାଫିଆଙ୍କ ଆତଙ୍କରାଜ, ସେମାନଙ୍କ ପଛରେ ରହିଛି କି ପାୱାରଫୁଲ ଲୋକଙ୍କ ସମର୍ଥନ? କଟକରୁ ବିଶ୍ୱଜିତ ଦାସ ଓ ଅମିତ ପରିଜାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।